ହତ୍ୟା ପାଇଁ ଅରୁଣ ବୋଥ୍ରାଙ୍କ ଷଡ଼ଯନ୍ତ୍ରର ବଡ଼ ସତ। ବିନା ପ୍ରମାଣରେ କାହିଁକି ବୋଥ୍ରା କହିଲେ ମିଛ, ଅରୁଣଙ୍କ ଚାମକୁଳି ଗପର ଆଉ ଏକ ଅଧ୍ୟାୟର ମହାଖୁଲାସା। ପରି ହତ୍ୟା ଅପହରଣ ତଦନ୍ତ ଡ୍ରାମାରୁ ହଟିଲା ପରଦା, ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଖୋଲିଦେଲା ପରେ ମାନେ ଗୋଟେ ଫାଇଲ ଦେଖା ପଡ଼ୁଛି, ସେ ଫାଇଲ ଅଛି ହାଉ ଟୁ ଡିଲିଟ୍ ୟୋର ସର୍ଚ୍ଚ ହିଷ୍ଟ୍ରି। ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କେମିତି କରାଯିବ ତାକୁ ସେ ପଢ଼ିଛି। ଭଲକରି ଶୁଣନ୍ତୁ, ପରି ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକକୁ ଗିରଫ କରିବା ପରେ କ'ଣ କହୁଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ହାଉ ଟୁ ଡିଲିଟ୍ ୟୋର ସର୍ଚ୍ଚ ହିଷ୍ଟ୍ରି, ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କେମିତି କରାଯିବ ତାକୁ ସେ ପଢ଼ିଛି ଏବଂ ସେ ପୁରା ହିଷ୍ଟ୍ରି ଡିଲିଟ୍ କରିଛି। ନାବାଳକର ମୋବାଇଲରେ ସେ ପାଇଲେ ହାଉ ଟୁ ଡିଲିଟ୍ ୟୋର ସର୍ଚ୍ଚ ହିଷ୍ଟ୍ରି। ଏବେ ଦେଖନ୍ତୁ ଗାନ୍ଧୀନଗର ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ର ରିପୋର୍ଟ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଇଣ୍ଟରନେଟ୍ ବ୍ରାଉଜିଂ ହିଷ୍ଟ୍ରିରୁ ହାଉ ଟୁ ଡିଲିଟ୍ ଡାଟା ସେଲଫୋନ୍ରେ ନାହିଁ। ତାହେଲେ କେଉଁ ଆଧାରରେ କହିଥିଲେ ଅରୁଣ ବୋଥ୍ରା ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କେମିତି କରାଯିବ ତାକୁ ସେ ପଢ଼ିଛି ଏବଂ ସେ ପୁରା ହିଷ୍ଟ୍ରି ଡିଲିଟ୍ କରିଛି। ଖାଲି ସେତିକି ନୁହେଁ, ମୋବାଇଲରେ ଅଶ୍ଳୀଳ ଭିଡିଓ ବି ମିଳିନାହିଁ, ତା ସହିତ ରେପ୍, ମାଇନର ଗର୍ଲ, ମର୍ଡର ଶବ୍ଦ ବି ମିଳିନାହିଁ ମୋବାଇଲରେ। ଗାନ୍ଧୀନଗରରେ ଫୋରେନ୍ସିକ୍ ଲ୍ୟାବ୍ରେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଟେଷ୍ଟ କରାଯାଇଛି ଅଭିଯୁକ୍ତ ନାବାଳକର ମୋବାଇଲ। କ୍ରାଇମବ୍ରାଞ୍ଚ ପଠାଇଥିଲା ମୋବାଇଲ, ଫୋରେନ୍ସିକ୍ ଲ୍ୟାବ୍ ସ୍ପଷ୍ଟ କରିଦେଇଛି ମୋବାଇଲରୁ କୌଣସି ଡାଟା ମିଳିବ ନାହିଁ। ଗାନ୍ଧୀନଗର ବାଲା ଲାବରେଟୋରୀରେ ସବୁ ପ୍ରକାର ଟେଷ୍ଟ କରିସାରିଲା ପରେ କହିଲେ ଯେ ସେଭଳି କୌଣସି ଜିନିଷ ତା ଭିତରୁ ମିଳୁନି, ପର୍ଣ୍ଣୋଗ୍ରାଫିକ ଜିନିଷ ମିଳୁନାହିଁ, ସେଭଳି କୌଣସି ୱାର୍ଡିଂ ମଧ୍ୟ ମିଳୁନାହିଁ। ହେଲା, ସିସିଏଲ୍ ଯାହା କହୁଥିଲା ତାହା ହିଁ ସତ୍ୟ ପ୍ରମାଣିତ ହେଲା, ଏସ୍ଆଇଟି କିଛି ତା ଭିତରୁ ପାଉନାହାନ୍ତି। ବର୍ତ୍ତମାନ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, ପୁଣି ଆଉ ଥରେ ତାକୁ ପଠେଇ ଗୋଟେ ପ୍ରାଇଭେଟ ଏଜେନ୍ସିକୁ ସେମାନେ ଦେବେ, ପ୍ରାଇଭେଟ ଏଜେନ୍ସିକୁ ଦେଲେ ଯାହା ତାଙ୍କର କରିବା କଥା କରିବେ। ପୂର୍ବରୁ ଅଭିଯୁକ୍ତ ନାବାଳକ ବାରମ୍ବାର କହିଛି ଏସ୍ଆଇଟି ତାକୁ ଫସାଇ ଦେଇଛି। ପୂର୍ବରୁ ଷ୍ଟେଟ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେଇଛି ପରୀର ଫ୍ରକ୍ରେ ଲାଗିଥିବା ସିମେଣ୍ଟ କାହାର ତାହା କୁହାଯାଇପାରିବ ନାହିଁ, ଧରା ପଡ଼ିଯାଇଛି ବୋଥ୍ରାଙ୍କ ମିଛ। ମିଛ ନମ୍ବର ୱାନ୍, ଜାମକୋଳି ଗପ। ବୋଥ୍ରାଙ୍କ ମିଛ ପଛର କାହାଣୀ କ'ଣ, କିଏ ସେ ଜାମକୋଳି ଗପର ଲେଖକ? ମିଛ ନମ୍ବର ୨, ମୃତଦେହ କୁକୁର। ପରୀର ଘର ପଛ ପାଖରୁ ମିଳିଲା ମୃତଦେହ। ବଡ଼ କଥା ହେଲା, ଏହା ଏତେ ଦିନ ପଡ଼ିକି ରହିଲା ପରେ ବି ଗନ୍ଧ ହେଲାନି, ଶାଗୁଣା ଉଡ଼ିଲେନି କି କୁକୁର ଗଲେନି, ଆଉ ଏ ପ୍ରଶ୍ନର ଉତ୍ତର ବି ନଥିଲା ବୋଥ୍ରାଙ୍କ ପାଖରେ। ଡଗ୍ କେମିତି ବିହେଭ୍ କଲା, ନମ୍ବର ୱାନ୍ ସେତେବେଳେ ଆମେ ନଥିଲୁ, ସେତେବେଳେ ଏସ୍ଆଇଟି ନଥିଲା। ଏସ୍ଆଇଟିଙ୍କର ଦେଖାରେଖାରେ ଆମର ମାର୍ଗଦର୍ଶନରେ ଆମର ପ୍ରେଜେନ୍ସରେ ସେ ଡଗ୍ କାମ ହେଇନି, ଯେତେବେଳେ ଆମେ ଜଏନ୍ କଲୁ ସେତେବେଳେ ଅଲରେଡି 4.5 ମାସ ହେଇଗଲା। ମିଛ ନମ୍ବର ୩, ହତ୍ୟା ପରେ ଦୁଷ୍କର୍ମର କାହାଣୀ। ବୋଥ୍ରା କହିଲେ ଅଭିଯୁକ୍ତ ନାବାଳକ ପ୍ରଥମେ ହତ୍ୟା କଲା, ତାପରେ ଦୁଷ୍କର୍ମ ଉଦ୍ୟମ କଲା, ହେଲେ ଦୁଷ୍କର୍ମର ପ୍ରମାଣ ହିଁ ନାହିଁ। ସିମେଣ୍ଟ କାହାର କହିହେବ ନାହିଁ କି ମୋବାଇଲରୁ କିଛି ମିଳିବନି, କାହା ପାଇଁ ବୋଥ୍ରାଙ୍କ ଇଏ ମିଛ। ମିଛ ନମ୍ବର ୪, ଅରୁଣଙ୍କୁ କ୍ଲିନ୍ ଚିଟ୍। ପରି ଆନ୍ଦୋଳନ ଚଳାଇଥିବା ସେତେବେଳର ସରପଞ୍ଚ ସୌମ୍ୟରଞ୍ଜନଙ୍କୁ ଅରୁଣ ସାହୁ ଧମକାଉଥିବା ଅଡିଓ ଭାଇରାଲ ହେଲା। ଅଭିଯୁକ୍ତ ବାବୁଲି ନାୟକର ସମ୍ପର୍କରେ ବି ଖୁଲାସା ହେଲା, ହେଲେ କାହିଁକି ତଦନ୍ତ ପରିସରକୁ ଆସିଲେନି ମନ୍ତ୍ରୀ ଅରୁଣ ସାହୁ? ମିଛ ନମ୍ବର ୫, ମିଛ ସାକ୍ଷୀ। ଯେଉଁମାନଙ୍କ ନାଁରେ ପରୀର ବାପା ମା ଅଭିଯୋଗ ଆଣିଲେ ହତ୍ୟାର, ସେଇମାନଙ୍କୁ ଧରି ତଦନ୍ତ କଲେ ଅରୁଣ ବୋଥ୍ରା। ଏବେ ମିଛ ସାକ୍ଷୀ ବନାଇ କରିଛନ୍ତି ଷଡ଼ଯନ୍ତ୍ର। ସାକ୍ଷୀମାନେ 4 ମାସ ପରେ କାହିଁକି ସାମ୍ନାକୁ ଆସିଲେ? ଆମେ ସମ୍ପୂର୍ଣ୍ଣ ଭାବେ କହୁଛୁ କି ଅରୁଣ ବୋଥ୍ରା ଆସିଥିଲେ କେବଳ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ। ପ୍ରକୃତ ଆସାମୀ କି ସେ ଧରିବା ପାଇଁ କେବେ ଆସିନଥିଲେ। ସେ ଆମ ଆଗରେ ଗୋଟେ ନାଟକ କରିଦେଲେ, ଆମକୁ କହିଲେ କି ଆମେ ଦୋଷୀକି ଧରିବୁ, ତମକୁ ଦୋଷୀକି ଧରିକି ପ୍ରମାଣ ସହିତ ସବୁ ତମକୁ ଦେଖେଇ ଯିବୁ। କାଇଁ କେଉଁ ପ୍ରମାଣ କ'ଣ କିଛି ଆମେ ତ କିଛି ବୁଝିପାରିଲୁନି, ନା ନହେଲେ ଆମେ କେସ୍ ଛାଡ଼ିଦେବୁ, ସିବିଆଇକି ଦେଇଦେବୁ, ଦେଇଦେଉନାହାନ୍ତି ସିବିଆଇକି। ଏସ୍ଆଇଟି ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ଦାବିରେ କୋର୍ଟଙ୍କ ଦ୍ୱାରା ଶୁଣିଛନ୍ତି ପରୀର ମା। ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଅଛି। ତେବେ ଅରୁଣ ସାହୁଙ୍କ ସୁରକ୍ଷା ପାଇଁ ମିଛ କହିଥିଲେ କି ବୋଥ୍ରା? ବ୍ୟୁରୋ ରିପୋର୍ଟ ସହ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ।